हरि ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदया। नीलाचल निवासाय नित्याय परमात्मने बलभद्र सुभद्राभ्यं जगन्नाथ यते नमः। जगन्नाथ यते नमः। बोली महापुरुष अच्युतानंद जी की। शुद्धि जनी ज्ञानी गुणी मंडली आज अध्यायर आलोचना को आपण को स्वागत जनाऊ। आज मालिका वचन आलोचन आम आलोचना करने जाऊे ये महापुरुष अच्युतानंद मालिकार नाम है तत्वबोधिनी। तत्वबोधिनी रे शिष्य रामचंद्र गाँग महापुरुष अर्खित दास कौन आलोचना कर कले आहुरी कथाए सुण रे राम। आहुरी कथाए सुण रे राम। अरखित अटे भकत टाण। अरखित अटे भकत टाण। आहुरी कथाए सुण रे राम। अरखित अटे भकत टाण। मालिकार नाम है तत्वबोधिनी। कौन पुणी आउ कहिले ना हज समाधि कि साधि बसे। हज समाधि कु साधि बसे। क्षेत्रे मिलिब देह को ह जाई। क्षेत्रे मिलिब देह को ह जाई। हज समाधि कु साधि बसे। हज समाधि तांकर अनंत गुफा रही ओलाशुणी पहाड़ उपरे अनंत गुफा। वर्षकु थे से गुंफा खोले एवं सेठाकर जे महंत महाराज अच्छा से वर्षकु थे जाती से गुंफा भितर जो रही गोपीनाथ प्रभु राधाकृष्ण जुगलमूर्ति से पूजा करते से गुंफा भितर। आम अतीत आलोचना करे ओलकणारू ओलाशुणी गुंफा रही कुआड़े कुआड़े सब बाट फिटी ये सब आलोचना कर आलोचना करने को चाहून से ओलाशुणी पहाड़ कुआड़े कुआड़े सब बाट अच्छे तेणु से गुंफा अनंत गुंफा महंत महाराज अच्छा वर्षक थे से गुंफा झिंझर कोल पड़ी बर्तमान झिंझर जी कोल पड़ी वर्षक थे से खोले भितर कौन अच्छी कौन अच्छी किभली भाव अच्छी साधारण लोक जानते ना एवं से महंत महाराज प्रतिनिधि जहाँ को पठाती से रही छुआ बाबा ये छुआ बाबा सी मध्य जानती पूजा करने तेणु कहार कथा ये हूँ ओड़ाशुणी पहाड़ ओड़ाशुणी गुंफार अलौकिक कथा कह हज समाधि को साधि बसे क्षेत्र मिल देह को हजाई समाधि नहीं सारापर तर शिष्य प्रशिष्य महापुरुष अर्खिदास अनेक शिष्य थपारती ये ज्ञानीगुणी मंडल शुद्धि जाने किंतु दुईट शिष्य मुख्यतः दुई जन शिष्य साधारण लोक मैंने जानते से हूँ कि नाउपाड़ फगुदास केन्द्रापड़ा नाउपाड़ फगुदास आउ किए ना कंतिया मठरे बटिया जेना मधुदास क्षेत्र उड़ीब बाना मालिकार अच्छी शिवकल्प नवखंड निर्खंड मधुदास संत मधुदास एवं नाउपाड़ फगुदास ये अनेक शिष्य दुई जन हो श्रेष्ठ शिष्य ज्ञानी गुणीमंडली शिष्य प्रशिष्य माने जो श्रीक्षेत्र जाते महापुरुष समाधि पर श्रीक्षेत्र जा देखा बेल को महापुरुष से बोलूँ कहले गुरुदेव आपण तो समाधि नहीं आप समाधि नहीं सारापर आम आसीचु श्रीक्षेत्र आस जगन्नाथ टे दर्शन करके मन आमर भल ना
ମନ ବହୁତ ଦୁଃଖ ଆପଣ ଚାଲିଗଲା ପରେ ତେଣୁ ଆପଣ ଏଠି କ'ଣ ଆସି ପହଞ୍ଚିଲେଣି ପୁଣି। ଏ ସମୟରେ ମହାପୁରୁଷ ଅର୍କ୍ଷିତ ଦାସ କହିଲେ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଧନରେ ମୋତେ ତୁମେ ଶରୀର ଭାବ ନାହିଁ, ମୋତେ ତୁମେ ଶରୀର ଭାବ ନାହିଁ, ମୋର କ୍ଷୟ ନାହିଁ, ଅରକ୍ଷିତ ଅରୁ ରକ୍ଷିତ ମୁଁ ଅକୁ ରକ୍ଷା କରିବାକୁ ଆସିଛି, ସେ ପରମବ୍ରହ୍ମଙ୍କର ଲୀଳା ପ୍ରଚାର କରିବାକୁ ଆସିଛି, ତେଣୁ ମୋର କ୍ଷୟ ଏବଂ ଜନ୍ମ ଏବଂ ମୃତ୍ୟୁର ବହୁତ ଉର୍ଦ୍ଧ୍ୱରେ ମୋର ଚିନ୍ତା ଚେତନା, ମୋର କ୍ଷୟ ନାହିଁ, ଯୁଗେ ଯୁଗେ ମୁଁ ଆସୁଥିବି, ଯୁଗେ ଯୁଗେ ମୁଁ ଆସୁଥିବି, ଯୁଗେ ଯୁଗେ ମୁଁ ରହିଛି ରହିଥିବି ମଧ୍ୟ ମୋର କ୍ଷୟ ନାହିଁ, କ୍ଷୟ ଭାବିବା ନାହିଁ କହିଲେ। ସେଇଥିପାଇଁ ସଜୀବ ଦେହ ସେ ରଖିବ କୀର୍ତ୍ତି, ସଜୀବ ଦେହ ସେ ରଖିବ କୀର୍ତ୍ତି, ନାମ ହୋଇବ ଜଗତରେ ଖ୍ୟାତି, ନାମ ହୋଇବ ଜଗତରେ ଖ୍ୟାତି, ସଜୀବ ଦେହ ସେ ରଖିବ କୀର୍ତ୍ତି, ନାମ ହୋଇବ ଜଗତରେ ଖ୍ୟାତି। ସଜୀବ ଦେହରେ ସେ ଏଭଳି କୀର୍ତ୍ତି କରିଯାଇଥିବ, ଏ ଜଗତରେ ସଂସାରରେ ତାଙ୍କର କୀର୍ତ୍ତି ବଢ଼ିବ, ଯଶ କୀର୍ତ୍ତି ବଢ଼ିବ ବୋଲି ମହାପୁରୁଷ କହିଛନ୍ତି। କେଉଁଥିରେ ନା ତତ୍ତ୍ୱବୋଧିନୀ ମାଳିକାରେ, କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ, କାହାକୁ ରାମଦାସ ନାଗରେ, ସେଥିଜାନେ ଜ୍ଞାନୀଗଣି ମଣ୍ଡଳୀ ଏଇ କଥାକୁ ଓଳାଶୁଣି ପାହାଡ଼ର ମହାତ୍ମ୍ୟକୁ, ଅର୍କ୍ଷିତ ଦାସଙ୍କର ମହାତ୍ମ୍ୟକୁ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇପୁଲ ମାଳିକାରେ ମଧ୍ୟ କହିଛନ୍ତି। କ'ଣ ନା ଓଳାଶୁଣି ପର୍ବତରେ ଚାରି ଦିଗ ଭଗତ ମିଳି ସେଠାରେ ଯାଇ ଫୁଲାଲୋ, ଖେଳ ହୋଇବ ସେହି ଠାବରେ ଯାଇ ଫୁଲାଲୋ, ଖେଳ ହୋଇବ ସେହି ଠାବରେ ଯାଇ ଫୁଲାଲୋ, ହୋଇବ ସେହି ଠାବରେ ଯାଇ ଫୁଲାଲୋ, ଓଳାଶୁଣି ପର୍ବତରେ ଚାରିଦିଗ ଭକ୍ତ ମିଳି ସେଠାରେ, ଚାରିଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗର ଭକ୍ତମାନେ ସେଠି ଦିନେ ଏକାଠି ହେବେ, ଏକତ୍ରିତ ହେବେ। ଆଉ ମହାପୁରୁଷ କହୁଛନ୍ତି ଲୀଳା ହୋଇବ ସେଇ ଠାବରେ, ସେଇ ଠାବରେ ଅନେକ ଲୀଳା ଆଗକୁ ମଧ୍ୟ ଅଛି, ଆପଣମାନେ ଦେଖିବେ ବୋଲି ମହାପୁରୁଷ ସନ୍ଧ ହରକି ଦାସ କି ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ। ପୁଣି ମହାପୁରୁଷ ସୁନ୍ଦର ଭାବରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଗୋଟିଏ ପଦ ଲେଖିଛନ୍ତି। କ'ଣ ନା ନାଉପାଳ ଗ୍ରାମେ ଭଗୁ ଦାସ ଅଛି ପରମ ଭକତ, ସେହି ଶାସନ ପଦାରେ ମଙ୍ଗଳା ଜନମ ତୋତେ ମୁଁ ଦେଲି ବୁଝାଇ, ତୋତେ ମୁଁ ଦେଲି ବୁଝାଇ ହେ ସୁଜନେ, ତୋତେ ମୁଁ ଦେଲି ବୁଝାଇ, ତୋତେ ମୁଁ ଦେଲି ବୁଝାଇ ହେ ସୁଜନେ, ତୋତେ ମୁଁ ଦେଲି ବୁଝାଇ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ ମହାପୁରୁଷ ଲେଖିଛନ୍ତି। ଆଉ ଏ କଥା ଚକଡ଼ା ମଡ଼ାଣରେ ମଧ୍ୟ ରହିଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ, ଯେ ନାଉପାଳ ଗ୍ରାମେ ଫଗୁ ଦାସ ଅଛି ପରମ ଭକତ, ସେହି ଶାସନ ପଦାରେ ମଙ୍ଗଳା ଜନ୍ମ ତୋତେ ମୁଁ ଦେଲି ବୁଝାଇ, ଏ ଚକଡ଼ା ମଡ଼ାଣରୁ ଏ ପଦଟି ଆସିଛି। କିନ୍ତୁ ଦୁଇ ଜଣ ଶିଷ୍ୟଙ୍କ ଭିତରୁ ଇଏ ହେଉଛନ୍ତି ଫଗୁ ଦାସ, ଅର୍କ୍ଷିତ ଦାସଙ୍କର ପ୍ରଥମ ଶିଷ୍ୟରେ ଫଗୁ ଦାସ, ଯାହାଙ୍କ ବିଷୟରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ନବମ ନିର୍ଘଣ୍ଟ 79 ପୃଷ୍ଠା, ଏ ଦୁଇଟି ପୃଷ୍ଠା ଭିତରେ କୁହାଯାଇଛି ତାଙ୍କର ଅଲୌକିକତା। କ'ଣ ନା ଦ୍ୱାପର ଯୋଗରେ ବିଶାଖା ଅଟଇ ତ୍ରେତୟାରେ ମାନ ଧାତା, ତ୍ରେତୟାରେ ମାନ ଧାତା ହେ ସୁଜନେ, ତ୍ରେତୟାରେ ମାନ ଧାତା, କଳି ଯୁଗେ ହେଲା ଗୋରେ ଖୋଜ ତିନ୍ଦ୍ର ଲେଖିବ ସାହସ ଗୀତା, ଶୁଣା ସୁଜନେ ଗୁଣି ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି। ଏ ଫଗୁ ଦାସ କି କେନ୍ଦ୍ରାପଡ଼ା ମହି ନାଉପାଳରେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ଯେଉଁ ଫଗୁ ଦାସଙ୍କର ଆଶ୍ରମ ରହିଛି ମଠ ରହିଛି, ଇଏ ଫଗୁ ଦାସ ଅର୍କ୍ଷିତ ଦାସଙ୍କର ପ୍ରଥମ ଦୁଇ ଜଣ ଶିଷ୍ୟଙ୍କ ଭିତରୁ ଜଣେ ଶ୍ରେଷ୍ଠ ଶିଷ୍ୟ, ଇଏ କିଏ ଥିଲେ ନା ଦ୍ୱାପର ଯୁଗରେ ଆଙ୍କର ନାଁ କ'ଣ ଥିଲା,
ତାଙ୍କର ଅନେକ ବର୍ତ୍ତମାନ ଅନୁଗାମୀ ମାନେ ଅଛନ୍ତି ଫଗୁଦାସଙ୍କର। ତେଣୁ ଇଏ କିଏ ଥିଲେ ଦ୍ୱାପର ଯୁଗରେ? ନା ଦ୍ୱାପର ଯୁଗରେ ବିଶାଖା ଅଟ ତ୍ରେତୟାରେ ମାନଧାତା, ଏ ତ୍ରେତୟା ଯୁଗରେ ଥିଲେ ମାନଧାତା। ଦ୍ୱାପର ଯୁଗରେ ନା ତାଙ୍କର ଥିଲା ବିଶାଖା, ଆଉ କଳି ଯୁଗେ ହେଲା ଗୋରେଖ ଯତୀନ୍ଦ୍ର ଲେଖିବେ ସାହସ୍ର ଗୀତା। ଇଏ କଳି ଯୁଗରେ ଗୋରେଖ ଯତୀନ୍ଦ୍ର, ଗୋରେଖନାଥ ଗୋରେଖ ଯତୀନ୍ଦ୍ର ତାଙ୍କର ନାଁ ଗୋରେଖ ଯତୀନ୍ଦ୍ର। କଳି ଯୁଗରେ ଗୋରେଖ ଯତୀନ୍ଦ୍ର ଲେଖିବ ସାହସ୍ର ଗୀତା। ଆଉ ଏରେ କଣ୍ଡା ଗ୍ରାମେ ସମାଧି ପାଇବ ସାରଳା ମଣ୍ଡଳ ଜହି, ସାରଳା ମଣ୍ଡଳ ଜହି ହେ ସୁନ୍ଦରେ, ସାରଳା ମଣ୍ଡଳ ଜହି ବରଣୀ କାଟିବ ସମାଧି ମଧ୍ୟରୁ ପାଞ୍ଚ ଭକ୍ତ ଥିବେ ରହି, ଶୁଣା ସୁଜାନେ ଗୁଣି ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି। ସାରଳା ମଣ୍ଡଳ ଜଗତସିଂହପୁର, ସାରଳା ମଣ୍ଡଳ ଝଙ୍କଡ଼ ସାରଳା, ଇଏ ହେଉଛି ସାରଳା ମଣ୍ଡଳ। ତେଣୁ ସେଇ ସାରଳା ମଣ୍ଡଳର ମହାପୁରୁଷ କହୁଛନ୍ତି ଏରେକଣ୍ଡା ଗ୍ରାମେ ସମାଧି ପାଇବେ, ସେଇ ଏରେକଣ୍ଡା ଗ୍ରାମରେ ସେ ସମାଧି ଲାଭ କରିବେ ଫଗୁଦାସ, ସନ୍ଥ ମହାତ୍ମା ଅବଧୂତାଚାରୀ। କିଏ ନା ଫଗୁଦାସ। କରଣୀ କାଟିବ ସମାଧି ମଧ୍ୟରୁ ପାଞ୍ଚ ଭକ୍ତ ଥିବେ ତହିଁ, ସେତେବେଳେ ସେ ଅଂଶ ଜାଗାରେ ପୁଣି କହିଲେ ନିତ୍ୟାନନ୍ଦ ଦାସ ଉଦାସୀ ଭକତ ଶ୍ରୀଚରଣ ସେବାକାରୀ, ଶ୍ରୀଚରଣ ସେବାକାରୀ ହେ ସୁଜନେ ଶ୍ରୀଚରଣ ସେବାକାରୀ, ନାମ ଖ୍ୟାତି କିଛି ସେଠାରେ କରିବ ଚରଣରେ ବେତ ଧରି, ଶୁଣା ସୁଜନେ ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି। କଳି ଯୁଗରେ ଯେତେଥର ସିଏ ଜନ୍ମ ହେଇଥିବେ ଫକୁଦାସ, ତାଙ୍କ ଜନ୍ମ ବିବରଣୀ ଗୁଡ଼ିକୁ ଆମେ ଆଲୋଚନା କରୁଛେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସିଦ୍ଧ ମହାପୁରୁଷ ଲେଖିଛନ୍ତି କଳିହତ ମାନବମାନଙ୍କ ପାଇଁ ଶାସ୍ତ୍ର, ମାଳିକା ଶାସ୍ତ୍ର। କ'ଣ କହିଲେ? ତିନି ଜନ୍ମ ତାର ଗୁପ୍ତ ରଖିଲୁ ପ୍ରାନ୍ତେ କଲୁ ପରକାଶ, ପ୍ରାନ୍ତେ କଲୁ ପରକାଶ ହେ ସୁଜନେ ପ୍ରାନ୍ତେ କଲୁ ପରକାଶ, ସେ ଗୋରେ ଖୋଜତି ଫଗୁଦାସ ହେବ ଅଘୋରୀରେ ଦିନ ଶେଷ, ଶୁଣା ସୁଜନେ ଗୁଣି ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି। ତିନି ଜନ୍ମ ତାର ଗୁପ୍ତ ରଖିଲୁ ପ୍ରାନ୍ତେ କଲୁ ପରକାଶ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ନବମ ନିର୍ଘଣ୍ଟର 79ରୁ 80 ପୃଷ୍ଠାରେ ଏ ପଦ ଗୁଡ଼ିକ ଅଛି, ପଢ଼ିନେବି ଆପଣ ମା ମନରୁ କହୁନୁ ମାଳିକା ପ୍ରମାଣିତ, ଯାହା ଆଲୋଚନା କରିବୁ ମାଳିକାରେ ଏ କଥା ରହିଛି, ତଥ୍ୟ ତତ୍ତ୍ୱ ପ୍ରମାଣର ଉପରେ ପର୍ଯ୍ୟବେସିତ। କହିଲେ ଯେ ସେ ତିନି ଜନ୍ମ ତାର ଗୁପ୍ତ ରଖିଲୁ ପ୍ରାନ୍ତେ କଲୁ ପରକାଶ, ଆଉ ସେ ଗୋରେଖ ଯଦି ଫଗୁଦାସ ହେବ ଅଘୋରୀରେ ଦିନ ଶେଷ, ଅଘୋରୀ ସାଧକ ସିଏ। ପୁଣି କ'ଣ କହିଲେ? ନା ନାଉପାଳ ଗ୍ରାମେ ଯୋଗ ପୀଠ ତାର ଗୃହସ୍ଥ ବୈଷ୍ଣବ ସେହି, ଗୃହସ୍ଥ ବୈଷ୍ଣବ ସେହି ହେ ସୁଜନେ ଗୃହସ୍ଥ ବୈଷ୍ଣବ ସେହି, ଉଦୟ ବେଳକୁ ଯୋଗୀ ବେଶ ହେବ ହନୁମଞ୍ଚେ ସ୍ୱର ଯାଇ, ଶୁଣା ସୁଜନେ ଗୁଣି ବେଳ କାଳ ଆସି ଲାଡ଼ି ହେ ସୁଜନେ ଗୁଣି। ଯୋଗପୀଠ ସାଧନା ପୀଠ କେଉଁଠି ତାର ହେଇଥିବ? ମହାପୁରୁଷ ଅଚ୍ୟୁତାନନ୍ଦ ତାହା ମଧ୍ୟ ଲେଖିଦେଇଛନ୍ତି, ନାଉପାଳ ଗ୍ରାମେ ଯୋଗପୀଠ ତାର କେନ୍ଦ୍ରାପଡ଼ାର ନାଉପାଳ ଗାଁ ଗୋଟେ ଅଛି, ଯିବେ ଦେଖିବେ। ତେଣୁ ସେ ନାଉପାଳ ଗାଁରେ ମହିପାଳ ନାଉପାଳ, ମହିପାଳ ପଛକୁ ହେଲା ନାଉପାଳ, ସେଇ ଗାଁରେ ତାଙ୍କର ଯୋଗପୀଠ ଥିବ। ବାବୁ ଯୋଗ କହିଲେ ବାବୁରେ ଉଦୟ ଆଉ ସେ ଗୃହସ୍ଥ ବୈଷ୍ଣବ, ସେଇ ଅନେକ କହୁଛନ୍ତି ବୈଷ୍ଣବ ଇଏ ହେଲେ ଗୃହସ୍ଥ ବୈଷ୍ଣବ, ପରିବାର ନେଇକି ଥିବେ ସଂସାର କରିଥିବେ,
ସେଇଆଙ୍କୁ କହନ୍ତି ଗୃହସ୍ଥ ବୈଷ୍ଣବ। ଗୃହସ୍ଥରେ ଥିବେ କିନ୍ତୁ ବୈଷ୍ଣବ ଭାବରେ ବୈଷ୍ଣବ ମତରେ ଚଳୁଥିବେ। ବୈଷ୍ଣବ ମାନେ ଯେମିତି ସଂସାରରେ ଚଳନ୍ତି ସେଇଭଳି ସେ ଚଳୁଥିବେ ବୋଲି ମହାପୁରୁଷ ସନ୍ଥ ହରିଦାସ କି। ତେଣୁ ଏଇଭଳି ଗୃହସ୍ଥ ଭାବରେ ସିଏ ସଂସାର କର୍ମ କରୁଥିବେ। ପରିବାର ଥିବେ, ପରିବାର କର୍ମ ସବୁ କରୁଥିବେ, କିନ୍ତୁ ପରିବାର ତାଙ୍କ ମନ ନଥିବ, ବୁଡ଼ିକି ନଥିବ। ମନ ଭଗବାନଙ୍କ ଠାରେ ଥିବ, ପ୍ରଭୁଙ୍କ ଠାରେ ଥିବ, ଈଶ୍ୱରଙ୍କ ଠାରେ ଥିବ, ସଂସାରର ଜନହିତକର କାର୍ଯ୍ୟରେ ଥିବ। ତାକୁ କହନ୍ତି ଗୃହସ୍ଥ ବୈଷ୍ଣବ। ଆଉ ନାଗା ଖଡ଼ାରେ ଭେକ ପାଇଥିବ ରଘୁନାଥ ସେବା କରି, ରଘୁନାଥ ସେବା କରି ଆଜ୍ଞା ଖଟାଇଣ ଦିନ ରୋଥିବ କଷଣ ପାଇବ ଭାରି, କଷଣ ପାଇବ ଭାରି। ଏ କଥା ମହାପୁରୁଷ ଅଚ୍ୟୁତ ଫଗୁଦାସଙ୍କ ଉପରେ ଲେଖିଛନ୍ତି। ନାଗା ଖଡ଼ାରେ ଭେକ ପାଇଥିବ ରଘୁରାମ ସେବା କରି, ଆଉ ଆଜ୍ଞା ଖଟାଇଣ ଦିନ ହରୁଥିବ କଷଣରେ ପାଇବ ଭାରି, ଭାରି କଷଣ ଦୁଃଖରେ ତାଙ୍କ ଜୀବନ ଅତିବାହିତ ହେଇଥିବ। ସନ୍ଥ ମହାତ୍ମା ସାଧୁଙ୍କର ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ, ସୁଖରେ ଆନନ୍ଦରେ ହସଖୁସିରେ ତାଙ୍କ ଦିନ ବିତେ ନାହିଁ, ସମସ୍ତ କଷ୍ଟ ଦୁଃଖ ଦୁର୍ଦିନରେ ତାଙ୍କ ଜୀବନ ଅତିବାହିତ ହେଇଯାଏ। ଦେବସଭାଠାରେ ଯଜ୍ଞ ଆରମ୍ଭିବ ବରଣ କରିବ ମୋତେ, ଭକ୍ତ ସଂଖ୍ୟା କରି ଆମ୍ଭକୁ କହିବ ଶାଢ଼ୀ ଦେବୁ ତାର ହାତେ, ଶାଢ଼ୀ ଦେବୁ ତାର ହାତେ ସୁଜନେ, ଶାଢ଼ୀ ଦେବୁ ତାର ହାତେ, ଶାଢ଼ୀ ଦେବୁ ତାର ହାତେ ସୁଜନେ, ଶାଢ଼ୀ ଦେବୁ ତାର ହାତେ। ଦେବ ସଭାଠାରେ ଯଜ୍ଞ ଆରମ୍ଭିବ ସିଏ ବରଣ କରିବ ମୋତେ, ଅଚ୍ୟୁତ କହୁଛନ୍ତି ସିଏ ମୋତେ ବରଣ କରିବ, ଆଉ ଭକ୍ତ ସଂଖ୍ୟା କରି ଆମ୍ଭକୁ କହିବ ଶାଢ଼ୀ ଦେବୁ ତାର ହାତେ। ଏଭଳି ଜଣେ ସନ୍ଥ ଅର୍ଖିତ ଦାସଙ୍କର ଶିଷ୍ୟ ଥିଲେ, କିଏ ନା ଫଗୁଦାସ, ଦ୍ୱିତୀୟ ଶିଷ୍ୟ ହେଉଛନ୍ତି କିଏ ନା ମଧୁ ଦାସ। ତାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ାମଡ଼ାଣରେ ମଧ୍ୟ ଲେଖିଛନ୍ତି। କ'ଣ ନା ପ୍ରାଚୀନ ଦୀ ତଟ ମଧୁ ଦାସ ଖ୍ୟାତ ଆଶ୍ରମ ବାନ୍ଧିବ ସେହି ପବିତ୍ର ପଡ଼ାରେ, ତିନି ଭକ୍ତ ଅଛନ୍ତି ତୋତେ ମୁଁ ଦେଲି ବୋଝାଇ, ତୋତେ ମୁଁ ଦେଲି ବତାଇ ହେ ସୁଜନେ, ତୋତେ ମୁଁ ଦେଲି ବତାଇ, ତୋତେ ମୁଁ ଦେଲି ବତାଇ ହେ ସୁଜନେ, ତୋତେ ମୁଁ ଦେଲି ବତାଇ। ଦ୍ୱିତୀୟ ଶିଷ୍ୟ ହେଲେ ମଧୁ ଦାସ। ମହାପୁରୁଷ କହିଛନ୍ତି କନ୍ତିଆ ମଠରେ ବଟିଆ ଜେନା ମଧୁ ଦାସ କ୍ଷେତ୍ରରେ ଉଡ଼ିବ ବାନା। ତେଣୁ ସେଇ ମଧୁ ଦାସ ହେଉଛନ୍ତି ଅର୍ଖିତ ଦାସଙ୍କର ଦ୍ୱିତୀୟ ଶ୍ରେଷ୍ଠ ଶିଷ୍ୟ। ପ୍ରାଚୀ ନଦୀ ତଟ ମଧୁ ଦାସ ଖ୍ୟାତ ଆଶ୍ରମ ବାନ୍ଧିବ ସେହି ପବିତ୍ର ପଡ଼ାରେ, ତିନି ଭକ୍ତ ଅଛନ୍ତି ତୋତେ ମୁଁ ଦେଲି ବୁଝାଇ। ମଧୁ ଦାସଙ୍କ ବିଷୟ ଯେଉଁ ମହାପୁରୁଷ ଲେଖିଛନ୍ତି ଅନେକ ସ୍ଥାନରେ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଡରେ ମଧ୍ୟ ଅଛି, ଆହୁରି ମଧ୍ୟ ଚକଡ଼ାମଡ଼ାରେ ତାଙ୍କ ନାଁ ଅଛି। ଆହୁରି କହିଲେ ପ୍ରାଚୀନ ଦୀ କୋଳ ପବିତ୍ର ଅଟଇ ସମାଧି ମଧୁ ଦାସର, ମୋ ନାମେ ନାମ ପ୍ରଚାର କରିବ ମୂଳ ପୀଠ ନାହିଁ ତାର, ମୂଳ ପୀଠ ନାହିଁ ତାର ହେ ସୁଜନେ, ମୂଳ ପୀଠ ନାହିଁ ତାର, ମୂଳ ପୀଠ ନାହିଁ ତାର ହେ ସୁଜନେ, ମୂଳ ପୀଠ ନାହିଁ ତାର। ପ୍ରାଚୀ ନଦୀ କୂଳ ପବିତ୍ର ଅଟଇ ସମାଧି ମଧୁ ଦାସର, ଅଚ୍ୟୁତ ଲେଖିଲେ ମାଳିକାରେ। ଆଉ ମୋ ନାମେ ନାମ ପ୍ରଚାର କରିବ, ମୋ ନାମରେ ଅଚ୍ୟୁତ କହୁଛନ୍ତି ମୋ ନାମରେ ସେ ନାମ ମାଳିକାର ପ୍ରଚାର କରିବ, କଳିଯୁଗରେ ଏ ମାଳିକାର ସେ ପ୍ରଚାର କରିବ, ଆଉ ମୂଳ ପୀଠ ନାହିଁ ତା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀଜନେ, ଯେଉଁ ସନ୍ଥ ମହାତ୍ମାଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସନ୍ଥ ମହାତ୍ମା ଅର୍ଖିତ ଦାସ, ତାଙ୍କର
समाधि पीठ होची ओलाशुणी ओल ओलाशुणी पहाड़ प्रथम से खंडगिरे रही थे जो खंडगिरे वर्तमान पादुका आश्रम अच्छे पादुका आश्रम नाम वर्तमान ताहा परिचित पादुका आश्रम भाव लोक मैंने जानती आउ सही पादुका आश्रम महापुरुष कहते जे कौन हेबो ना ये सात दिन रास हेबो से अर्खित दास पीठ ये सात दिन रास हेबो एवं यही महापुरुष कहते रास जितेबले हेबो से जड़ प्रतिमा दे बतन वासीबे अच्युत वचन ध्रुव जड़ प्रतिमा गुड़िक कथा कहिबे वचन कहिबे ये अच्युत वचन सत्य बोली हे रामचंद्र तु जा ज्ञानी गुणी मंडली सत्य ज्ञानी आपण जीवे एठा को जदि खंडगिरी आम जीवा सेठार मध्य आपण जाकि पहुँचे देखिए से पादुका मध्य रही आउरी मध्य सेठा रही महापुरुष अर्खित दास मूल जो पोथी ग्रंथ महिमंडल गीता ताहा मध्य रही जोटा को सीटा लिखी थे सीठार बसिकी तेणु सेठार मध्य आम आलोचना कर अलौकिकता हूँ कौन ना विभूति यज्ञ विभूति जदि आपण जेकोसी असुविधा हो था संतान संतति होना चाकरी बाकी ना कि कार्य सफलता मिलूना व्यवसाय ठीक लाभ आम पाई नहीं जेकोसी समस्या होता पति पत्नी भितर अमल हो विभूति टी जी आप घरे रखी प्रत्येक दिन मथार मारे गाधी सारापर ता महापुरुष कहते अनेक समस्या समाधान होनेक लोक कथा रही द्वितीय हूँ ओलाशुणी पहाड़े आम कहूल कांजी पाताक अनेक घर रखती से कांजी पा ताकूँ पान करेंगे सर्वरोग निवारक से कांजी पा समस्त रोग निवारक समस्त देहर जिते पुराणा रोग होता जिते पुराणा रोग होता जिते बड़ रोग होता जदि विश्वास सहित आम पान करवा आम पीवा तेल समस्त दुरारोग्य होते दूरीभूत हो कथा लोक कथा रही ये हूँ संत महापुरुष अर्खित दास अलौकिकता मालिकार एक कौन ना आलोच्य विषय ये हूँ अर्खित दास विषय आज तो समय ही आसत बाणी की विराम देवा प्रभु नाम नहीं गोविंद जय जय गोपाल जय जय गोविंद जय जय गोपाल जय जय राधा रमण हरि गोविंद जय जय राधा रमण हरि गोविंद जय जय गोविंद जय जय गोपाल जय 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 गोविंद जय जय गोपाल जय जय सुधी यानी ज्ञानी गुणी मंडली आज पाई विदाय दियंतु पुणे आसंता अध्याय भेट हवा रहुचु हरिओम शांति ही शांति ही शांति ही सर्वारिष्ट सुशांति रे भवतु प्रार्थना आमो आनंदर उत्सव।